କଟଲପଶି ମାଲଦା ରାସ୍ତାକୁ ନଷ୍ଟ କରୁଛନ୍ତି ଭାରିଯାନ। କେନ୍ଦୁଝର ଜିଲ୍ଲା ପୋଳାସପଙ୍ଗା ବାମବାରୀ ରାସ୍ତାକୁ ନଷ୍ଟ କଲା ପରେ ଏବେ କଟଲପଶି ମାଲଦା ରାସ୍ତା ଉପରେ ଟ୍ରକ୍ ଡ୍ରାଇଭର ମାନଙ୍କର ନଜର। କିଛି ଅସାଧୁ ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ କଟଲପଶି ମାଲଦା ରାସ୍ତାର ଭବିଷ୍ୟତ ନଷ୍ଟ ହେବାକୁ ଲାଗିଛି। ବଡ଼ ବଡ଼ ଟ୍ରକ୍ ଯଥା 10, 12, 14, 16 ଚକିଆ ଭଳି ଭାରିଯାନ ଏହି ରାସ୍ତାରେ ଲୁହାପଥର ବୁଝେଇ ହୋଇ ଯାଉଥିବା ହେତୁ ରାସ୍ତାର ଅବସ୍ଥା ଏବେ ଖାଲକମା ହୋଇ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାରେ ଲାଗିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେଇ ଅମାନିଆ ଡ୍ରାଇଭରମାନଙ୍କୁ ସାବାଡ଼ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।